ମୁଁ ସୁବର୍ଣ୍ଣ କୁମାର ନାୟକ, ଅବକାରୀ ଅଧୀକ୍ଷକ ବରଗଡ଼। ଆଜି ମଧ୍ୟରାତ୍ରି ସମୟରେ ଆମର ବରଗଡ଼କୁ ଏକ ଇନଫର୍ମେସନ୍ ଆସିଲା ଯେ କିଛି ଆପଣଙ୍କର ଇଲିଗାଲି କଫ୍ ସିରପ୍ ଭୁବନେଶ୍ୱରରୁ ବରଗଡ଼ ଟାଉନ୍ ଭିତରକୁ ପଶିବାର କିଛି ବିଶ୍ୱସ୍ତ ସୂତ୍ରର ଖବର ଆସିଲା। ଏହି ସକାଶେ ଆମର ଗୋଟେ ଟିମ୍ ଆମର ଗଠନ କରି ଆମର ଟିମ୍ ବରଗଡ଼ ଏବଂ ବରପାଲି ରାସ୍ତାର ଏକାମ୍ର ଛକରେ ବିଭିନ୍ନ ପ୍ରକାର ଗାଡ଼ିକୁ ଚେକିଂ କରାଯାଉଥିଲା। ଚେକିଂ କରିବା ଟାଇମ୍ରେ ଆମର ବିଶ୍ୱସ୍ତ ସୂତ୍ରର ଖବର ଯେଉଁ ଆସିଥିଲା, ଯେଉଁ ଗାଡ଼ିକୁ ଚେକିଂ କରିବାରୁ ଏକ ପିକଅପ୍ ଭ୍ୟାନ୍କୁ ଆମେ ଅଟକ ରଖିଲୁ। ଅଟକ ରଖିବାରୁ ଅଟକ ରଖି ତ ବିଭିନ୍ନ ପ୍ରକାର ତାର ଲୋଡ଼ ହେଇଥିବା ଜିନିଷ ବାବଦରେ ପଚାରିବାରୁ ସେ କିଛି ସଠିକ୍ ଉତ୍ତର ଦେଇପାରିଲେନି। ତେଣୁ ଆମେ ତାକୁ ଚେକ୍ କରିବାରୁ ଜଣାପଡ଼ିଲା ଯେ ତା ଭିତରେ 18 ବ୍ୟାଗ୍ର କଫ୍ ସିରପ୍ ଥିଲା। ଆଉ ସେ 18 ବ୍ୟାଗ୍ କଫ୍ ସିରପ୍ ପ୍ରତ୍ୟେକ ବ୍ୟାଗ୍ରେ 300 ବୋଟଲ ଲେଖାଏଁ ଥିଲା। ଆଉ 18 ବ୍ୟାଗ୍ କଫ୍ ସିରପ୍ ଟୋଟାଲ୍ ହେଲା ଆପଣଙ୍କର 5400 ବୋଟଲ କଫ୍ ସିରପ୍ ଆମେ ତାଠୁ ବରାମଦ କଲୁ। ଆଉ ଏବଂ ସେ ପିକଅପ୍ ଗାଡ଼ିରେ ଯିଏ ଡ୍ରାଇଭର ଥିଲା ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ପିକଅପ୍ ଗାଡ଼ିକୁ ମଧ୍ୟ ଜବତ କରିଛୁ ଏବଂ ପିକଅପ୍ ଗାଡ଼ି ସହିତ ଯିଏ ଏସ୍କର୍ଟରେ ଜଣେ ଥିଲେ ମୋଟରସାଇକେଲରେ, ସେ ମୋଟରସାଇକେଲ ଗୋଟେ ମଧ୍ୟ ସିଜ୍ ହେଇଛି। ମୋଟରସାଇକେଲ ସହିତ ମୋଟରସାଇକେଲ ଡ୍ରାଇଭରକୁ ମଧ୍ୟ ଆମେ ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଆଉ ଏଇ ବାବଦରେ ଆମେ ବର୍ତ୍ତମାନ 2 ଜଣ ଆକୁଜକୁ ଆମେ ବର୍ତ୍ତମାନ ଡିଟେଲ୍ ପଚରା ଉଚରା ଚାଲିଛି। ସେ 2 ଜଣ ଆକୁଜ, ଜଣେ ହେଲା ଆପଣ ଜମିଦାର ବାଗ ବୋଲି, ଯାହାର ଏଜ୍ ହେବ 39 ବର୍ଷ ଏବଂ ତାଙ୍କ ଘରଟା ହେଲା ନୂଆପଡ଼ା, ସେ ବରଗଡ଼ର। ଏବଂ 2 ନମ୍ବର ଆକୁଜ ହେଲା ଆଶିଷ ଅଗ୍ରୱାଲ, ଯାହାର ବୟସ ହେଲା 29 ବର୍ଷ ଏବଂ ସେ ଏକାମ୍ର ଛକ ବରଗଡ଼ର। ଏ 2 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ଆମର ପଚରା ଉଚରା ଚାଲିଛି। ଏବଂ ଆମର ଜବତ ହୋଇଥିବା କଫ୍ ସିରପ୍ର ବର୍ତ୍ତମାନ ମାର୍କେଟ ମୂଲ୍ୟ ହେଲା 16,20,000 ଟଙ୍କା ହେବ ବର୍ତ୍ତମାନର ମାର୍କେଟ ମୂଲ୍ୟ। ଆଉ ଆମେ ଯାହା ସୋର୍ସରୁ ଖବର ପାଇଥିଲୁ ଯେ ଏଇସବୁ ଜିନିଷ ଆପଣଙ୍କର କଟକ ଭୁବନେଶ୍ୱରରୁ ଆସି ବରଗଡ଼ ଟାଉନ୍ ଦେଇକରି ତରା ଏବଂ ବିଭିନ୍ନ ପ୍ରକାର ଆମର ଯେଉଁ ଅଛି ତରା ବିଶିପଡ଼ା କିମ୍ବା ଅନ୍ୟାନ୍ୟ ଟାଉନ୍ର ପେରିଫେରି ଏରିଆରେ ଡିଷ୍ଟ୍ରିବ୍ୟୁଟ୍ ହେବାର ଆମ ପାଖରେ ଖବର ଥିଲା। ହଁ, ଆରେଷ୍ଟ ଯେଉଁ ପର୍ସନ୍ ଡିଟେନ୍ ପରେ ଆରେଷ୍ଟ କରା ହେଇଗଲାଣି ଅଲରେଡ଼ି। ଯେଉଁ 2 ଜଣ ପର୍ସନ୍ ସମୁଦାୟ 2 ଜଣ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଇନଭେଷ୍ଟ ଚାଲିଛି। ତାର ମୋବାଇଲ 2ଟା ମଧ୍ୟ ସିଜ୍ ହେଇଛି। ମୋବାଇଲ ବି ଟ୍ରାକିଂ ଚାଲିଛି ଏବଂ ଆଉ ଗୋଟେ 2ଟା ଟିମ୍ ଆମର ବର୍ତ୍ତମାନ ଯେଉଁ ସୋର୍ସରୁ ଆମେ ଖବର ପାଉଛୁ, ଯେଉଁଟାକି ମୁଁ କହିପାରିବିନି, କିନ୍ତୁ ସେ ଜାଗାରେ ବର୍ତ୍ତମାନ ରେଡ୍ ମଧ୍ୟ ଚାଲିଛି। ଏଟାକୁ ମାନେ ଏସ୍କପ୍ କଫ୍ ସିରପ୍, ଯାହାକି ଆମର ସେ କଫ୍ ସିରପ୍ରେ କୋଡ଼ିନ୍ ଫସ୍ଫେଟ୍ କଣ୍ଟେନ୍ ରହୁଛି। ଆଉ ଯେଉଁ କୋଡ଼ିନ୍ ଫସ୍ଫେଟ୍ଟା ଆକ୍ଚୁଆଲି ବର୍ତ୍ତମାନ ଏଟା ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ବେନ୍ ପ୍ରଡକ୍ଟ, ଯାହାକି ଆମର NDPS ଆକ୍ଟରେ ଏଇଟା ଗୋଟେ ବର୍ତ୍ତମାନ କେସ୍ ରୁଜୁ ହୋଇକରି ତାର ମଧ୍ୟ ତଦନ୍ତ ଚାଲିଛି। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଉପରେ ଚାଲିଛି। ବର୍ତ୍ତମାନ ଗାଡ଼ିର ଆମେ ତ ଟୋଟାଲ ଗାଡ଼ିର ଡିଟେଲ୍ ମାଗିଲା ପରେ ଗାଡ଼ିର ବର୍ତ୍ତମାନ ଅନର୍ ବି ଇନଭଲ୍ଭ ହେବାର ପସିବିଲିଟି ନିହାତି ଅଛି। ଏବଂ 2ଟା ଗାଡ଼ିର ଅନର୍କୁ ଆମେ ଟ୍ରାକରେ ଅଛୁ ଏବଂ ମୋବାଇଲ 2ଟା ସିଜ୍ କରିଛୁ। ଯେଉଁ ମୋବାଇଲକୁ ଟ୍ରାକିଂ ମୋଡ଼ରେ ଅଛୁ, ଯାହା ସହିତ କଥା ହେଇଛି କିମ୍ବା କେଉଁଠୁ ଆସୁଛି ତାର ମଧ୍ୟ ଡେଷ୍ଟିନେସନ୍ ପଏଣ୍ଟ ଉପରେ ଆମେ ମଧ୍ୟ ତଦନ୍ତ କରୁଛୁ। ଏବଂ ଯେଉଁ ଜାଗାରେ ଆସୁଛି କଟକ ମଧ୍ୟ ଆମେ କଟକ ଭୁବନେଶ୍ୱର ମଧ୍ୟ ଅଲରେଡ଼ି ଖବର ଦେଇ ସାରିଲୁ ଯେଉଁ ସନ୍ଦିଗ୍ଧ ଜିନିଷରେ ଆସୁଛି। ନାଇଁ ସିରପ୍ ତ ଟୋଟାଲ ବର୍ତ୍ତମାନ ଏଇଟା ବେନିୟମ ମାନେ ଇଲିଗାଲ ପ୍ରଡକ୍ସନ୍ ହେଉଛି। କାରଣ ସିରପ୍ଟା ପ୍ରକୃତରେ ଏବେ ତାର କିଛି ଅଥେଣ୍ଟିକେଟ୍ କିଛି ନାହିଁ। ଯଦି ଅଥେଣ୍ଟିକେଟ୍ ଥାନ୍ତା ତା ପାଖରେ କାଗଜପତ୍ର କିଛି ଥାନ୍ତା। ଟୋଟାଲ ଅଥେଣ୍ଟିକେଟ୍ ନାହିଁ, ଇଲିଗାଲି ଆକାରରେ ଟୋଟାଲ ଏଟା ମିସୟୁଜ୍ ମାନେ ଇଲିଗାଲ ଆକାରରେ ଏଟାକୁ ଡ୍ରଗ୍ସ ଆକାରରେ ୟୁଜ୍ ହେଉଛି। बरगढ़ मोना साहू रिपोर्ट बरगढ़ टाइम जेकोसी न्यूज देवार लगी आम नंबर के फोन करूँ।